ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ବି କହିଛନ୍ତି। କିଛି ଅସମ୍ଭବ ନୁହଁ। ଭାରତ ମାଟିରେ କିଛି ଅସମ୍ଭବ ନୁହଁ। କିନ୍ତୁ ଲୋକ ଚାହୁଁଛନ୍ତି ଏବେ ନବୀନ ସଞ୍ଜ ବେଳେ ଯଦି ଗୋଟେ ଏମଏଲଏ ଗୋଟେ ପଟେ, ରାତିରେ ଗୋଟେ ପଟେ, କିଛି କହିହେବନି। କାରଣ ଏମିତି ଟାଣୁଆ ସରକାର ନୁହଁ। ଚାରିଟା ଇଣ୍ଡିପେଣ୍ଡେଣ୍ଟ, ତିନିଟା ତାଙ୍କର ସର୍ଟ, ସାତଟା ହେଲେ ଗଭର୍ଣ୍ଣମେଣ୍ଟ ଗଲା। ତେଣୁ ଇଏ ଚାରିଜଣ, ମୁଁ ଯାହା ଶୁଣିବାକୁ ପାଉଛି, ପ୍ରାୟ 20 ଜଣ ଖଣ୍ଡ ଏମପି, ଏମଏଲଏ ସବୁ ରେଡ଼ି ହେଲେଣି ନବୀନ ସାଥିରେ ଯୋଗ ଦେବା ପାଇଁ। କହି ହେଉନି, କିଛି ଅସମ୍ଭବ ନୁହଁ। ଅତନୁ ସବ୍ୟସାଚୀ ଯେଉଁଟା କହିଛନ୍ତି, ଅସମ୍ଭବ ନୁହଁ। ଓଡ଼ିଶାରେ ସବୁ ସମ୍ଭବ। କହୁଛନ୍ତି ଲୋକ ଦୌଡ଼ୁଛନ୍ତି ଏବେ ନବୀନ ପଟ୍ଟନାୟକ ଆଉ ଥରେ। ହେଇଯିବ। ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି, ଲୋକ ଭରା। ସେ ଲୋକଟା ନିଜେ କ୍ଲିନ୍ ମ୍ୟାନ୍। ପଇସାରେ ଖାଇବାରେ ତା ନାଁ ନାହିଁ, ନାରୀ ନିର୍ଯାତନାରେ ତା ନାଁ ନାହିଁ ନବୀନ ପଟ୍ଟନାୟକର। ନାଇଁ ନାଇଁ, ବିରୋଧୀ ଦଳ କହୁଛନ୍ତି ଖାଲି ମିଛରେ ଧୂଆଁ ମାଡ଼। ଇଏ ଖାଲି ଏଇନା ଆସୁ ଆସୁ ଖାଲି ରାମ୍ପି ପକଉଛନ୍ତି ମୋ ବୋପାଲୋ। ନବୀନ କେମିତି ମୁଖ୍ୟମନ୍ତ୍ରୀ? 25 ଜଣ ନେତା ତ ଛାଡ଼ିଦେବେ ବିଜେଡି, ଚର୍ଚ୍ଚା ଆଏ, କିଏ ଛାଡ଼ିବ ପୁରା 25 ଜଣ? ଶୁଣୁଛ, ବିଜେପିରୁ ଜଏନ୍ କରିବେ ବୋଲି ଜଣା ପଡ଼ିଲାଣି ବିଜେଡିରେ। ନବୀନ ପଟ୍ଟନାୟକ ସିନା ପଇସା ଖାଇଲେନି, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ପରିବାର ପିଛା 34,000 ଟଙ୍କା ଋଣ କରିଦେଇକି ପଳେଇଲେ। ନବୀନ ଏକୁଟିଆ କରିନି, ସବୁ ସରକାର କରିଛନ୍ତି। ନବୀନ ତ 24 ବର୍ଷ ହେଲା ଶାସନ। ସମସ୍ତେ। ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ, ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ। ଓଡ଼ିଶାଟାକୁ ଲୋନ୍ କରି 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 ଏଇଟା ପ୍ରତ୍ୟେକ ନାଗରିକ ଉପରେ 36,000 ଟଙ୍କା ଲୋନ୍, 36,000। ସୁର ଭାଇ, କ'ଣ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ? ମୁଁ ତା କହିପାରିବିନି। ଓଡ଼ିଶାବାସୀ ଯାହାକୁ ବାଛିବେ, ମେଜରିଟି ଏମପି ଏମଏଲଏ ଯାହାକୁ ବାଛିବେ, ସିଏ ହେବ। କିନ୍ତୁ ଯିଏ ହେବ, ରାଜ୍ୟର ବିକାଶ କର, ଲୋକଙ୍କର କାମ କର, ଦରଦାମ ଆଗ କମା, ଆଇନ ଶୃଙ୍ଖଳା କଡ଼ାକଡ଼ି କର। ଡେଲି ଏଠି ମର୍ଡ଼ର, ଡେଲି ରେପ୍। ଓଡ଼ିଶାରେ ଯେତେବେଳେ ଯେଉଁ ପେପର ମେଲେଇବ, ମର୍ଡ଼ର, ରେପ୍, ଚୋରି, ଡକାୟତ। ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଦରଦାମ କଣ୍ଟ୍ରୋଲ କର। ରେପ୍ ମର୍ଡର କାହା ପାଇଁ ହଉଛି? ରେପ୍ ମର୍ଡର କାହା ପାଇଁ ହଉଛି? ଶାସନ ପାଇଁ। ଶାସନ ଯଦି ଜୋରେ କଡ଼ା ରହିବ, ତାହେଲେ ରେପ୍ ମର୍ଡ଼ର କଣ ହବନି। ୟୁପି ଭଳିଆ, ଯୋଉ ଆଦିତ୍ୟନାଥ ଯୋଗୀଙ୍କ ଭଳିଆ ଏନକାଉଣ୍ଟର ସିଷ୍ଟମ କରିଦେଲେ? ନା ନା, ସେଗୁଡ଼ାକ ଶସ୍ତା କଥା। ସେ କରିଦେଲା। ଏଇନା ବେଶୀ ରେପ୍ ହେଉଛି ୟୁପିରେ, ବେଶୀ ଡକାୟତି ହେଉଛି ୟୁପିରେ, ବେଶୀ ଚୋରି ହେଉଛି ୟୁପିରେ। ଏନକାଉଣ୍ଟର ବି ଭୟ ନାହିଁ, ଏନକାଉଣ୍ଟରକୁ ବି ଭୟ ନାହିଁ। ନା। ଦରଦାମ ବୃଦ୍ଧି ନେଇ ସରକାର ନିୟନ୍ତ୍ରଣ ନେଇ କରିବ? କିଛି ନାହିଁ। ସୁର, ପଞ୍ଚୁକରେ ପରିବା ଦର ଆକାଶ ଛୁଆଁ। ମୁଁ ଏଇନା କହୁଥିଲି, ପିଆଜ ପରା 80 ହେଇଗଲା, ଆଳୁ 50 ହେଇଗଲା, ବାଇଗଣ 100, ସାରୁ 100, ଖମ୍ବା ଆଳୁ 100, କଦଳୀ, ଏଇ ଯେଉଁ ଦେଶୀ କଦଳୀ ଗୋଟାକ ପରା 30 ଟଙ୍କା ଏଇନା। କ'ଣ ଏଥିରେ କରିବ? ଦରଦାମ ହୁ ହେଇ ବଢ଼ି ଚାଲିଛି। କାର୍ତ୍ତିକ ମାସ। ଇଆଡ଼େ ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? 300ରୁ ଅଧିକ ଦଉନାହାନ୍ତି। ଦରଦାମ ଆଗ କଣ୍ଟ୍ରୋଲ କର ମୋହନ ମାଝୀ। ଦ୍ୱିତୀୟ, ଆଇନ ଶୃଙ୍ଖଳା କଡ଼ାକଡ଼ି କର। ଆମେ ଓଡ଼ିଶାରେ ବଞ୍ଚିବୁ। ସୁର, ଯୋଉ କହିଲେ ବଳାତ୍କାର କେସ୍ ଓଡ଼ିଶାରେ କି ଭାରତରେ ହେଲେ ସୁପ୍ରିମକୋର୍ଟରେ 20 ବର୍ଷ, 25 ବର୍ଷ ଚାଲିଛି, ତ 20 ବର୍ଷ, 25 ବର୍ଷ ପରେ ଯଦି ଗୋଟେ ବଳାତ୍କାରୀ ଦଣ୍ଡ ପାଏ, ତାହେଲେ ସେ ଦଣ୍ଡ ଲାଭ କ'ଣ? ନା, ତାର ଆମେଣ୍ଡମେଣ୍ଟ ହେଇଯାଉଛି। ସଡନ୍ ଡିସିସନ୍ ଦେବା ପାଇଁ ଭାରତ ସରକାର ଏବେ ହାତକୁ ନେଇଛନ୍ତି, କରିବେ ବୋଲି ଜଣାପଡ଼ୁଛି। ଯେମିତି ମାସକ ଭିତରେ ଦଣ୍ଡ ପାଇପାରିବ, ସେଥିପାଇଁ ବ୍ୟବସ୍ଥା ହେଉଛି। ଅଛନ୍ତି। ସିଏ ତାର ଯାଜପୁର ଫାଜପୁର ଜିଲ୍ଲା ଘାଣ୍ଟୁଛି, ଓଡ଼ିଶା ଯାକ ଘାଣ୍ଟୁଛି। ଜଣେ ଟାଣୁଆ ନେତା ସେ, ତାର କାହାକୁ ଭୃକ୍ଷେପ ନାହିଁ। ଏତେ କଥା କହୁଥିଲେ ବବି ଦାସ, ବବି ଦାସ ଅମକ କରିଦେଲେ, ସମକ କରିଦେଲେ, ଗୋଟାଏ କିଛି ବାହାରି କରିପାରିଲେ? 7 ମାସ ହେଇଗଲା, କିଛି କରିପାରିଲେ ତାର? ନୂଆ ବର୍ଷରୁ ବବି ଦାସ ହାତ ଚିହ୍ନରେ ମିଶିବ? ମୁଁ କହିପାରିବିନି। ବିଜେଡିରେ ଅବହେଳିତ ହଉଛନ୍ତି କି ବବି ଦାସ? ନାଇଁ ନାଇଁ ନାଇଁ, ବିଜେଡି ବାଲା ଏଇନା ତମେ ଯିବ ନବୀନ ପଟ୍ଟନାୟକ ଘରକୁ, ବବି ଦାସ ବହିଥିବେ। ବବି ଦାସ ଥିବେ, ପାଣ୍ଡିଆନ ଥିବେ ସବୁବେଳେ। କଂଗ୍ରେସ ଆଉ ବିଜେଡି ମେଣ୍ଟର ନାଉରୀ ସାଜିବେ କି ବବି ଦାସ? ହେଇପାରେ, କିଛି କହିହବନି ଅସମ୍ଭବ। ବବି ଦାସ ବିଚକ୍ଷଣ ବୁଦ୍ଧି। ଯେତେବେଳେ ସାଥୀ ମୋଟିଭେଟ୍ କରିଦେବ। ଯେତେବେଳେ ମେଣ୍ଟ ହେଇସାରିବ, ସୁରାଇକି ନିର୍ବାଚନ ପ୍ରଚାରରେ ଦେଖିବା। ସୁରାଇ କୋଉ ଚିହ୍ନ ରହିବେ, ହାତ ଚିହ୍ନ ନା କଂଗ୍ରେସ? ମୋର ଦି ପୁଅ ଯୋଉ ଚିହ୍ନରେ ଠିଆ ହେବେ, ମୁଁ ରେଡି। ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ହାତ। ଯଦି ଠିଆ ହେବେ, ମୁଁ ଫେରେ ଠିଆ ହେଇଥିଲି ଗଲା ଭୋଟରେ। କେମିତି ଗଲା ଭୋଟରେ? ଏଠି ଶଙ୍ଖ, ନିମାପଡ଼ାର ହାତ। ପଦ୍ମ ଧରି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ପଦ୍ମ ଧରିବା କେବଳ ହାତରେ ପ୍ରଶ୍ନ ଶଙ୍ଖ ନାହିଁ। ଧରିବେ, ହାତରେ ଶଙ୍ଖ ଧରିବେ। କାହାକୁ ଧରିବିନି, କେବଳ ପୁଅ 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 ହେବି। ସେଠି ହେବି ପୁଅ, ଏଠି ହେବି ପୁଅ, ବାସ୍। ପଞ୍ଚୁକ